ନମସ୍କାର ଓଡ଼ିଶା। ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କୁ କିପରି ଭାବରେ ନବୀନ ବାବୁଙ୍କର ଫ୍ୟାନ୍ସ ମାନେ ଗାଳି କରିଛନ୍ତି। କାହିଁକି ଗାଳି କରୁଛନ୍ତି, ଦେଖନ୍ତୁ, ମୁଁ କହିଦିଏ। କାରଣ ଆଜ୍ଞା, ଯୋଉ ରାଜନୀତିର ରାସ୍ତା ଅଛି, ତାର ଯୋଉ we ଅଛି ରାଜନୀତି ପଲିଟିକ୍ସର, ସେ ରାସ୍ତାରେ ହାତ ଧରି ଚାଲିବା ଶିଖେଇଥିଲେ ନବୀନ ବାବୁ। ସେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ ଅବା ଅନୁଭବ ମହାନ୍ତି, ଏ ସମସ୍ତଙ୍କୁ ଚାଲିବା ଶିଖେଇଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ପୂର୍ବ ଦିନରେ ନବୀନ ବାବୁଙ୍କର ଦେହ ଖରାପ ହୋଇଗଲା ଆଉ ସେ ଅପରେସନ ପାଇଁ ମୁମ୍ବାଇ ଗଲେ। ଯିବା ପୂର୍ବରୁ ଆଜ୍ଞା, ବହୁତ କାଢୁଆ ନେତାମାନେ, ବହୁତ ବଡ଼ ବଡ଼ ନେତାମାନେ ତାଙ୍କୁ ଏକ୍ସରେ ତାଙ୍କ ବିଷୟରେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି କିଛି ନା କିଛି ପୋଷ୍ଟ କରିଛନ୍ତି ଆଉ ତାଙ୍କୁ କହିଛନ୍ତି ଯେ ନବୀନ ବାବୁ ଶୀଘ୍ର ଫେରି ଆସନ୍ତୁ ଭଲ ହେଇକି। କିନ୍ତୁ ନବୀନ ବାବୁ ଯେଉଁମାନଙ୍କୁ ଅଭିନେତାରୁ ନେତା କରିଥିଲେ, ସେମାନେ କେହି ବି ଜଣେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରିନାହାନ୍ତି। ତ ଆପଣମାନେ କୁହନ୍ତୁ, କାହିଁକି ନ ରାଗିବେ ନବୀନ ବାବୁଙ୍କର ଫ୍ୟାନ୍ସ ମାନେ? ଆପଣ ଆଉ ଗୋଟେ କଥା ଦେଖିଥିବେ, ଆମର ହେଉଛନ୍ତି ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆପଣ ଦେଖନ୍ତୁ, ଆଜି ବି ସୁଦ୍ଧା 4.5 କୋଟି ଓଡ଼ିଆ ତାଙ୍କୁ ଝୁରୁଛନ୍ତି ଆଉ କାନ୍ଦୁଛନ୍ତି। କାରଣ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯାହାକି ନ୍ୟୁଜ୍ରେ ମୁଁ ଦେଖିଲି, ସେ ଯେତେବେଳେ ଏୟାରପୋର୍ଟରୁ ଆସୁଛନ୍ତି ଆମର ନବୀନ ନିବାସକୁ, ସେଠି ଆଜ୍ଞା ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ଜମା ରହିକି ନବୀନ ବାବୁଙ୍କୁ ଦେଖୁଛନ୍ତି। ହେଲେ ଯେଉଁମାନଙ୍କୁ ସେ ଉପକାର କରିଥିଲେ, ଯେଉଁମାନଙ୍କୁ ଅଭିନେତାରୁ ନେତା ବନେଇଥିଲେ, ତାଙ୍କୁ ଅଲଗା ପ୍ରକାର ଗୋଟେ ଷ୍ଟାଟସ୍ ଦେଇଥିଲେ, ତ ସେମାନେ ଆଜି ଆଜ୍ଞା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନାହାନ୍ତି। ହେଲେ ସେମାନେ ତ ନବୀନ ବାବୁଙ୍କୁ ଭଲ ପାଆନ୍ତି ନାହିଁ। ଆଉ ଯଦି ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ନବୀନ ବାବୁ, ଜୟ ଜଗନ୍ନାଥ।